କରିବେ କଣ? ଆଉ ବିଚାରି ମନ୍ଦାକିନୀର ଧନ୍ଦାଟା ମାନ୍ଦା ହେଇଯିବନି ତ? କଥା କହିବାର ସୀମା ଟପି ଯାଉଛନ୍ତି। ହାୟ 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 ତୁ ରାଗିଲେ ଖାଲି ଗୋଲାପ ଗୋଲାପ ବାସୁଛୁ। ଆଉ ତତେ ଦେଖିଲେ ଜଣା ପଡୁଛି ତୋ ଦେହର ଉଷ୍ଣତାଟା ଏପର୍ଯ୍ୟନ୍ତ ଘରେ ଚାନ୍ସ ଦେଇଦେ ଦେଖିବୁ ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। କଣ ଭାବିଛନ୍ତି ଖାକି ଭର୍ତ୍ତି କରି ପିନ୍ଧିଛନ୍ତି ବୋଲି ମନକୁ ଯାହା ନାହିଁ ତାହା କହିଯିବେ? ନା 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 ମାନେ ଯାହାହେଲେ ସିଏ ମନ୍ତ୍ରୀଙ୍କ ପୁଅ ରଖିଛନ୍ତି। ଫେରା ରହିଲା ପରେ ଆପଣ ଡେଲି ଡେଲି একথা মুকু বেশ ইন্সপেক্টর কথাবার্তারে শালীনতা রক্ষা করো। কଣ କରିବେ? ବାପାକୁ କହି କଳାହାଣ୍ଡି କି କୋରାପୁଟ ଟ୍ରାନ୍ସଫର କରିଦେବେ। ଏଇ ଆସ ଆଇ କ୍ୟାନ୍ ନୋ ଟେନସନ୍। ଯୋଉଟା ସତ ସେଇଟା ସତ। ଏଇଥିପାଇଁ ବିନା ଶୁଣରେ ପ୍ରାର୍ଥନା କରନ୍ତି କହିବାକୁ କିଏ ସତ କହିବ ସେ ମଲେ ମରିବି। ଏତିକି ଶିଖାଅ ସ୍ୱାଇଁ ମୋର ଧନ ଜନ ଲୋଡ଼ା ନାହିଁ ହେ। तू मो सीनियर ना मु तो सीनियर भाई जा वो से कोई सुनी जा खाओ ତମର ତାଙ୍କେ ଘରେ ଅଛନ୍ତି ନା ନାଇଁ ବା? ନାଇଁ ନଥିବେ ଥିଲେ ବାହାର ଟଙ୍କା କଣ ଏମିତି ମେସିନ୍ ଚଲଉଥାନ୍ତା? କାମ ଯୋଉଦିନ ଆପଣ ଏଇ ଡ୍ୟୁଟିରେ ଆବସେଣ୍ଟ ରହିବେ ଏ ଡ୍ୟୁଟିଟା ମତେ ଦେଇଦେବେ। জানে আপন তার স্ত্রী সহিত ডেলি ডেলি চোরা বিরতি করুন চিন্তা আনি দেব। যা জীবন ভরি রহিলা এক সময় সুতর্ণ পরাগণনা করে ফেলে দেবে। ଆଉ ତୁ ସାରି ମନ୍ଦାକିନୀ ତୁ ତ ମୋ ଚାଲ ଭିତରେ ଗୁନ୍ଥି ହେଇ ରହିଲୁ। ଯିବୁ କୁଆଡ଼େ ଏମିତି ମାରିବି ପିଠିରେ କେହି କରିବେ। ଆପଣ ଆସନ୍ତୁ। লোকে କହୁଛନ୍ତି ତୁ କୁଆଡ଼େ ଧନ୍ଦା କରୁଛୁ। ଆମେ ତ ଗୋଟେ ଧନ୍ଦା ବାଲି ଆଲୋ ବହୁତ ବାଦୁଛି ଆଲୋ ସେଇଥିପାଇଁ କହୁଛି ମତେ ବାହା ହେଇଯା। ଆଉ ତତେ କେହି ଧନ୍ଦା ବାଲି କହିବେନି। ତତେ ଯେତେବେଳେ ଧନ୍ଦା ବାଲି କହୁଛନ୍ତି ମତେ ବହୁତ ବାଧୁଛି।
ମତେ କାହିଁକି ବାଦେ ମତେ ମନ ପାଉଛି ତୋତେ Inspector Bilal Madhira কথা কম জাদাই স্যার গুড নাইট ଅଭଦ୍ର ପୋଲିସ ଅଫିସର ମାନେ ଅଛନ୍ତି ଆଇନର ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି টপিক লাগে দরকার ব্যবস্থা নিয়ে ভাবছ এই সড়ক ট্রান্সফার ব্যবস্থা আমি বহু শীঘ্র করছি